କିଛି କଥା କିଛି ବ୍ୟଥା ନେଇ ଆମେ ଅଛୁ ଏବେ ଲେପ୍ରିପଡ଼ା ବ୍ଲକର ସର୍ଗିପାଲି ଗାଁରେ। ଆଉ ଯାହା ଏଠି ଲୋକମାନଙ୍କର ଯାହା ଅଭିଯୋଗ ଆସୁଛି ସେ ଅନୁସାରେ ଆମେ ଆଜି ଆସିକି ପହଞ୍ଚିଛୁ। ଯାହା 5G ସରକାର ମାଧ୍ୟମରେ ଯାହା ଅର୍ଥରାଶି ଆସି ପ୍ରତ୍ୟେକ ଜିଲ୍ଲାରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଯାହା ସ୍କୁଲର ସଶକ୍ତିକରଣ ପାଇଁ ଭଲ ଭାବରେ କାମ ତ ହେଇଛି, କିନ୍ତୁ ଯାହା ଦେଖିବାକୁ ମିଳୁଛି ଏଠି ସିଧାସଳଖ ଦେଖିପାରୁଥିବେ ଯେଉଁ ଚିତ୍ର ଆମର ମହାପୁରୁଷମାନଙ୍କର ତିଆରି କରାହେଇଛି ତା'ର କେଉଁଭଳିଆ ଅପମାନନା କରାହେଇଛି। ଆଉ ସିଧାସଳଖ ଆପଣ ଦେଖୁଥିବେ ଯାହା ଆମର ସର୍ଗିପାଲିର ଆମର ବିଜୁ ଜନତା ଦଳ ଯେଉଁ ଅଫିସ୍ ରହିଛି ତା ସାମ୍ନାରେ ଆମର ସରକାରୀ ସ୍କୁଲ ରହିଛି, ସେ 5G ସରକାର ମାଧ୍ୟମରେ ଯାହା ତିଆରି ହେଇଛି ଦେଖିପାରୁଥିବେ ଯାହା ମହାପୁରୁଷମାନଙ୍କର ଯେଉଁ ଚିତ୍ର ଅଙ୍କା ହେଇଛି। ତ ଆପଣ ସିଧାସଳଖ ଦେଖୁଥିବେ ଆମର ବିଜୁ ବାବୁ ଅଛନ୍ତି ଏଠି, ତାଙ୍କର ଯାହା ବି ଯେତିକି ଯୋଜନା ଅଛି ସବୁ ବିଜୁ ଯୋଜନା ଅନୁସାରେ ଆମର ଓଡ଼ିଶା ସରକାର ସବୁ ଲୋକମାନଙ୍କର ହିତ ପାଇଁ କରୁଛନ୍ତି। କିନ୍ତୁ ଆଜିକା ଦିନରେ ଦେଖିପାରୁଥିବେ ବିଜୁ ବାବୁଙ୍କର ଛାତି ଫାଟିକି ନାଳି ପାଣି ବହୁଛି, ସିଧାସଳଖ ଦେଖିପାରୁଥିବେ ଛାତି ଫାଟିକି ତାଙ୍କର ନାଳି ପାଣି ବହୁଛି। ଆଉ ଆପଣ ଦେଖିପାରୁଥିବେ ତା ପଛପଟେ କେଉଁଭଳିଆ ଆମର ସ୍କୁଲ କର୍ତ୍ତୃପକ୍ଷ ଶୌଚାଳୟ ତିଆରି କରିଛନ୍ତି, ଏଇଟା ଜଣାପଡ଼ୁଛି ଯେପରି କି ଆମର ବିଜୁ ବାବୁଙ୍କୁ କେଉଁଭଳିଆ ଅପମାନ ହେଉଛି, ଯିଏକି ଆଜି ଆମର ଭୂମିପୁତ୍ର ହିସାବରେ ଯିଏ ତାଙ୍କର ତାଙ୍କୁ ଆମର ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ହୋଇଥିଲା ସେଇ ଟାଇମ୍ରେ ଯେତେବେଳେ ସେ ଇଣ୍ଡୋନେସିଆର ରାଜ କନ୍ୟା ତାଙ୍କର ରାଜ ପରିବାରମାନଙ୍କୁ କେଉଁଭଳିଆ ସେ ଯୁଦ୍ଧ ମୁହଁମୁଖରୁ ବଞ୍ଚେଇକି ଆଣିଥିଲେ ତାଙ୍କୁ ସେଥିପାଇଁ ଭୂମିପୁତ୍ରର ଉପାଧି ଦିଆଯାଇଥିଲା। ତ ଆଜି ସେ ଉପାଧି କେଉଁଭଳିଆ ତାଙ୍କର ଛାତି ଫାଟିକି ବାହାରୁଛି ତାକୁ ଆପଣମାନେ ସିଧାସଳଖ ଦେଖିପାରୁଥିବେ। ଆଉ ଏଇଟା କାହାର ଭୁଲ ରହିଛି, କାହାର ତ୍ରୁଟି ରହିଛି, କିଏ ଏଭଳିଆ କେଉଁ ପ୍ରଶାସନର କେଉଁଭଳିଆ ତ୍ରୁଟି ରହିଛି ତା'ର ନଗ୍ନ ଚିତ୍ର ଦେଖିବାକୁ ମିଳିଛି। ଆଉ ସିଧାସଳଖ ଦେଖିପାରୁଥିବେ ଆମର ଗୋପବନ୍ଧୁ ଦାସ ଅଛନ୍ତି ଏପଟେ, ତାଙ୍କ ସାମ୍ନାରେ କେଉଁଭଳିଆ ଗୋଟେ ବୋର୍ଡ଼ ରଖିକି ତାଙ୍କର ଅବମାନନା କରାଯାଉଛି, ସେ କିଏ ଆଉ କାହିଁକି ଏଠି ଦିଆହେଇଛି ତା'ର ନଗ୍ନ ଚିତ୍ର ଆମର ଲୋକମାନେ ଦେଖିପାରୁଥିବେ ବୁଝିପାରୁଥିବେ କେଉଁଭଳିଆ ସିଧାସଳଖ ଅପମାନ କରାଯାଉଛି କହିବାକୁ ଗଲେ। ତ ଆଗାମୀ ଦିନରେ ଏଠି ଆମର ଓଡ଼ିଶା ତରଫରୁ ବିଜୁ ଜନତା ଦଳ ତରଫରୁ ଆମର ଏଠି ଓଡ଼ିଶାର ସମ୍ପାଦକ ମହୋଦୟ ଅଛନ୍ତି, ତ ଜଣାପଡ଼ୁଛି ଯେପରି ତାଙ୍କ ଆଖିକୁ ଧୂଳି ଝିଟିକି ଏଭଳିଆ ପ୍ରଶାସନ କାର୍ଯ୍ୟ କରିଚାଲିଛି। ତ ଏସବୁକୁ ଏକ ପ୍ରଶ୍ନବାଚୀ ପାଲଟିଛି, ଯେହେତୁ ଆମର ଅଞ୍ଚଳରେ ଜଣେ ବିଜୁ ଜନତା ଦଳର ସମ୍ପାଦକ ମହୋଦୟ ଅଛନ୍ତି, ତ ତାଙ୍କର ବି ଆଖିରେ ଧୂଳି ଦେଇକି ଏସବୁ କାମ ଚାଲିଛି। ତ ଆଗକୁ ଏଇଟା ବି ଦେଖିବେ ଆମର ମହାପୁରୁଷ ଜଣେ ଅଛନ୍ତି, ତ ତାଙ୍କ ମୁହଁ ସାମ୍ନାରେ ମୁଣ୍ଡ ଉପରେ ତାର ନେଇକି କେଉଁଭଳିଆ ପରିସ୍ଥିତିକୁ ଚର୍ଚ୍ଚାର ବିଷୟ ପାଲଟିଛି। ଏଇଟା ଲୋକମାନଙ୍କୁ କେଉଁଭଳିଆ ଆପଣ ଏଇଟା କେଉଁ ପ୍ରକାର ମେସେଜ୍ ଯାଉଛି ଜନସଭା ପାଇଁ ଆଗାମୀ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନେ ଏଇ ମହାପୁରୁଷମାନଙ୍କର କ'ଣ ତାମାନେ ଜୀବନୀ ଉପରେ କ'ଣ ପାଠ ପଢ଼ିବେ କ'ଣ ବୁଝିବେ, ଯାହା ଦେଖାଯାଉଛି ଯେ ଏହା ଏକ ନଗ୍ନ ଚିତ୍ର। ତ ଏସବୁକୁ ପ୍ରଶ୍ନବାଚୀ ପାଲଟିଛି ଆଜିକା ଦିନରେ। ତ ଦେଖିପାରୁଥିବେ ଆମର ସୁପ୍ରିମୋ ଯାହା କହୁଛନ୍ତି, ମୁଁ ଚାହେଁ ମୋ ଓଡ଼ିଶାର ପିଲାମାନଙ୍କର ବଡ଼ ବଡ଼ ସ୍ୱପ୍ନ ଦେଖନ୍ତୁ ଏବଂ ଜୀବନର ସବୁ ଆହ୍ୱାନକୁ ସାମ୍ନା କରିବା ପାଇଁ ଆତ୍ମବିଶ୍ୱାସ ଆଗକୁ ବଢ଼ାନ୍ତୁ କହୁଛନ୍ତି ସୁପ୍ରିମୋ ଆମର ଓଡ଼ିଶାର। କିନ୍ତୁ ତାଙ୍କର ସେଇ ଛାତି ଉପରେ ପଥର ରଖିକି ତାଙ୍କୁ କେଉଁଭଳିଆ ଅପମାନ କରାହେଉଛି ତାହାର ବି ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ତ ଏସବୁକୁ ଆମେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା, ଯାହାକି ଆମେ ସ୍ଥାନୀୟ ଯେଉଁ ସରକାରୀ ସ୍କୁଲ ଅଛି ତାଙ୍କର ପ୍ରଧାନ ଶିକ୍ଷକଙ୍କ ସାଙ୍ଗରେ ଦେଖା କରୁଥିଲୁ। ତ ତାହାକୁ ସେ ସିଧାସଳଖ ଆମକୁ ତା'ର ୟା ବାବଦରେ ସୁଚିନ୍ତ ମତାମତ ଦେବା ପାଇଁ ସିଧାସଳଖ ମନା କରିଦେଲେ। ତ ଏସବୁ ପାଇଁ ଆମର କିଏ ଦାୟୀ ରହିବ ଆଉ କିଏ ଏସବୁ କାମ କରୁଛି ତା'ର ବି ଏକ ପ୍ରଶ୍ନବାଚୀ ପାଲଟି, ଯାହାକି ଆପଣ ଦେଖିପାରୁଥିବେ ସିଧାସଳଖ ବିଜୁ ଜନତା ଦଳର କାର୍ଯ୍ୟାଳୟ ରହିଛି, ସାମ୍ନାରେ ସ୍କୁଲ ରହିଛି, ତାପରେ ବି ଏସବୁ ଏ ପ୍ରକାର ଦୁର୍ନୀତି ଲାଗି ରହିଛି। ତ ଆଗକୁ ଏସବୁ ଏଇ ଯେଉଁ ଛୋଟ ଛୋଟ ଛୁଆମାନେ ବାହାରୁଛନ୍ତି ସ୍କୁଲରୁ ଏମାନେ କ'ଣ ଶିକ୍ଷା ନେବେ ଆଉ ଆଙ୍କୁ ଶିକ୍ଷକ କ'ଣ ଶିକ୍ଷା ଦେବେ ତାହା ଏକ ପ୍ରଶ୍ନବାଚୀ ପାଲଟିଛି ଆଜିକା ସମୟରେ। ପୂର୍ବତନ ବିଧାୟକ ତଥା
বিজু জনতা দলর রাজ্য সম্পাদক শ্রীযুক্ত যোগেশ সিং তাঁকু আমি যোগাযোগ কলা পরে যা আমার স্বর্গীপালির যে সরকারি স্কুলর যা অসুবিধা রয়েছে যা বিজু বাবুঙ্কর যে ছাতি ফাটি যা নর্দমা পানি আসুছি তাকু অতি শীঘ্র যা সে তার অসুবিধা দূর করা তাকু বন্ধ করে অন্যত্র সে পানি নিষ্কাশন করা আমাকে প্রতিশ্রুতি দিয়েছেন আহাদ্বারা এসব ঘটনা ঘটিছে সেসব কু সে তর্জমা করি তার উচিত কার্যানুষ্ঠান নিয়ে আমাকে প্রতিশ্রুতি দিয়েছেন। সুন্দরগড় জেলার সর্গীপালি পূর্বতন বিধায়ক তথা আজিকার বিজু জনতা দলর সম্পাদক থাইকি তাঙ্ক আখিরে ধূলি ঝিটিকি কো ভাড়া প্রশাসন এই কার্য করছি তাহা এক নগ্ন চিত্র আপনার আমি দেখছু। তো এর কেবে পরিসমাপ্তি ঘটিব কেবে প্রশাসন তার ত্রুটি কু সুধারিব তাহা দেখিবাকু বাকি রয়েছে। মু সর্গীপালি রাজু পটেল সন্ধান।